ଆଜ୍ଞା ନମସ୍କାର। ଏବେ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି କି ଆମ ପ୍ରଧାନମନ୍ତ୍ରୀ ରାଜ୍ୟ ନିର୍ବାଚନରେ ପ୍ରଚାର କରିବାଟା ଠିକ୍ କି ଭୁଲ। ଆଉ ଯଦି ସେ ନିର୍ବାଚନ କରିବେ ସେ କ'ଣ ପିଏମ୍ ଅଫିସରୁ ଛୁଟି ନେବେ? ଆରେ ନାଇଁ ଭାଇ ଦେଖ, ବିଜେପି ବାଲା ଆଉ ମିଡ଼ିଆ ବାଲା ତ ଚିତ୍କାର କରି କହୁଛନ୍ତି ଆମ ପ୍ରଧାନମନ୍ତ୍ରୀ ଆଜି ଯାଏଁ ଛୁଟି ନେଇନାହାନ୍ତି। ସେ ଦେଶ ପାଇଁ ଏତେ ପରିଶ୍ରମ କରୁଛନ୍ତି ଯେ ରେଷ୍ଟ ବି ତାଙ୍କ ଆଗରେ ରେଷ୍ଟଲେସ୍ ଫିଲ୍ କରୁ। ଏବେ ଗୋଟେ କଥା ହେଲା, ଯିଏ ଦେଶ ପାଇଁ ଛୁଟି ନେଉନାହାନ୍ତି ସେ ନିଜ ପାର୍ଟି ପାଇଁ ଛୁଟି ନେବେ। ଲୋକେ କହୁଛନ୍ତି ସେ ପ୍ରଚାର ବେଳେ ପିଏମ୍ ନା ପ୍ରଚାରକ। ଉତ୍ତର ଆସୁଛି ସେ ହେଉଛନ୍ତି ମଲ୍ଟିଟାସ୍କିଂ ମାଷ୍ଟର। ଏପଟେ ଭୋଟ ନେବେ ସେପଟେ ଦେଶ ବି ଚଳେଇବେ। ଆଉ ଛୁଟି ନେଲେ ବି ସମସ୍ୟା। ପିଏମ୍କୁ ଯଦି ଲିଭ୍ ଲେଟର ପଠେଇବେ ରିଜିନ୍ କ'ଣ ଦେବେ? କହିବେ ଆଜ୍ଞା ଆମ ପାର୍ଟି ଗୋଟେ ନୂଆ ରାଜ୍ୟ ଜିତିବାକୁ ଯାଉଛି ସେଥିପାଇଁ ମୁଁ ରାଲି କରିବାକୁ ଯିବି। ବିରୋଧୀଙ୍କୁ ତ ଏକଥା ହଜମ ହେବନି ନା। ଆଉ ଆମ ମିଡ଼ିଆ ଭାଇମାନେ ସେମାନେ ଫୁଲ୍ ଟୁ ରେଡି। ସେମାନେ କହିବେ ଦେଖନ୍ତୁ ଆମ ପିଏମ୍ ବିନା ଛୁଟି ନେଇ କେମିତି ବିଦ୍ୟୁତ୍ ବେଗରେ ପ୍ରଚାର କରି ଚାଲିଛନ୍ତି। ଏହାକୁ ତ ହିଁ କୁହାଯାଏ ୱାର୍କ ଫ୍ରମ୍ ରାଲି। ଛାଡ଼ ସେ କଥା, ସେ ପ୍ରଚାର କରନ୍ତୁ କି ନ କରନ୍ତୁ, ସେ ଛୁଟି ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଗୋଟିଏ କଥା ହେଲା ଦେଶରେ ନିର୍ବାଚନ ଆସିଲେ ଆମ ପିଏମ୍କୁ ଏନର୍ଜି ବୁଷ୍ଟର ମିଳିଲା ଭଳି ବଢ଼ିଯାଏ।